ଇତିହାସ ଭର୍ଚୁଆଲ କ୍ଲାସକୁ ପିଲାମାନେ ତମକୁ ସ୍ୱାଗତ। ଗଲା କ୍ଲାସରେ ଆମେ ଆଲୋଚନା କରିଥିଲେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଫଳାଫଳ, କିଛି କାରଣ ବିଷୟରେ ଆଲୋଚନା କରିଥିଲେ। ଆଜି ଆଉ କିଛି କାରଣ ବିଷୟରେ ଆଲୋଚନା କରିବା। ଗଲା କ୍ଲାସରେ ଆମେ ଆଲୋଚନା କରିଥିଲେ ଆମ ପ୍ରଥମ ବିଶ୍ୱଯୁଦ୍ଧର କିଛି କାରଣ ବିଷୟରେ, ଯେଭଳି କୂଟନୈତିକ ଚୁକ୍ତି, ଉଗ୍ର ଜାତୀୟତାବାଦ, ସାମରିକ ପ୍ରତିଯୋଗିତା, ସାମ୍ରାଜ୍ୟବାଦୀ ନୀତି, ଜର୍ମାନୀର ପ୍ରାଚ୍ୟ ନୀତି, ଏଗୁଡ଼ିକ ବିଷୟରେ ଆମେ ଗଲା କ୍ଲାସରେ। ଏବେ ଆଉ କିଛି କାରଣ, ଯେଉଁ କାରଣ ଗୁଡ଼ିକ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଦାୟୀ, ସେ ବିଷୟରେ ଆଲୋଚନା କରିବା। ବୋସ୍ନିଆ ହର୍ଜେଗୋଭିନା ସମସ୍ୟା। ଏ ଦୁଇଟି ରାଜ୍ୟ ତୁର୍କୀ ସାମ୍ରାଜ୍ୟର ଅଟେ, ତୁର୍କୀ ସାମ୍ରାଜ୍ୟର ଥିଲା। ତ ଆମେ ସେ ବିଷୟରେ ଜାଣିବା, ଏଇଟା କିପରି ସମସ୍ୟା ସୃଷ୍ଟି କଲା, ଏ କିପରି ଗୋଟେ ସମସ୍ୟା ହେଲା। ଆମର ବୋସ୍ନିଆ ହର୍ଜେଗୋଭିନା, ଆମର ବର୍ଲିନ ମହାସଭାରେ ଏହା ଘୋଷଣା କରାଗଲା ଯେ ଏଇ ଦୁଇଟି ପ୍ରଦେଶ ବା ରାଜ୍ୟ କଣ ହବ ନା, ଅଷ୍ଟ୍ରିଆ ଏହାକୁ ଦଖଲ କରିବ, ଶାସନ କରିବ, କିନ୍ତୁ ଆର ସାର୍ବଭୌମ ଅଧିକାର ବା ଏ ରାଜ୍ୟ ଦୁଇଟି ତୁର୍କୀର ବୋଲି ଏହା ରହିବ, କିନ୍ତୁ ଏଠି ଶାସନ କରିବ ଅଷ୍ଟ୍ରିଆ। ଏଇଭଳି ନିଷ୍ପତ୍ତି ନିଆଯାଇଥିଲା କୋଉ ସମ୍ମିଳନୀ, କୋଉ ମହାସଭାରେ? ବର୍ଲିନ ମହାସଭାରେ। ପିଲାମାନେ ଟିକେ ମନେ ରଖିବାକୁ ଚେଷ୍ଟା କର, ବର୍ଲିନ ମହାସଭାରେ ଏହା ନିଷ୍ପତ୍ତି ନିଆଗଲା ଯେ ଏ ଦୁଇ ପ୍ରଦେଶକୁ ଅଷ୍ଟ୍ରିଆକୁ ଦିଆଯିବ ଶାସନ କରିବା ପାଇଁ। ତ ଏହା ପୂର୍ବରୁ ଏହି ଯୋଉ ରାଜିନାମା ହେଇଥିଲା କେତେ ମସିହାରେ ହେଇଥିଲା, 1878 ମସିହାରେ ବର୍ଲିନ ମହାସଭାରେ ଏହି ରାଜିନାମା କରାଯାଇଥିଲା। ରାଜିନାମାରେ କଣ ଥିଲା ନା, ଯଦିଓ ଏ ଦୁଇଟି ବୋସ୍ନିଆ ହର୍ଜେଗୋଭିନା ଦୁଇଟି ପ୍ରଦେଶ ତୁର୍କୀର, ମାତ୍ର ଏଠାରେ ଶାସନ କରିବ ଅଷ୍ଟ୍ରିଆ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ଦେଖ, ତ ଠିକ ଅଛି, 1878 ମସିହାର ଏହା ଘଟଣା। ଏହା ପୂର୍ବରୁ 1877 ମସିହାରେ ରୁଷିଆ ଆଉ ତୁର୍କୀ ମଧ୍ୟରେ ଏକ ଯୁଦ୍ଧ ସଂଗଠିତ ହୋଇଥିଲା। ତ ପରବର୍ତ୍ତୀ ସମୟରେ କଣ ହେଲା ନା, ଆମେ କହିପାରିବା ଅଷ୍ଟ୍ରିଆର ବୋଧେ ଅଷ୍ଟ୍ରିଆ ସମ୍ରାଟଙ୍କର ଟିକେ ଲୋଭ ଆସିଗଲା ବୋଧେ। ତ ସେ କଣ କଲେ ନା, ମିଶ୍ରଣ କଲେ କାହାକୁ, ଏଇ ଦୁଇ ରାଜ୍ୟ ବୋସ୍ନିଆ ଆଉ ହର୍ଜେଗୋଭିନାକୁ, ତାଙ୍କ ସାମ୍ରାଜ୍ୟ ଅର୍ଥାତ୍ ଅଷ୍ଟ୍ରିଆ ସାମ୍ରାଜ୍ୟରେ ଏଇ ଦୁଇ ରାଜ୍ୟକୁ ମିଶେଇ ଦେଲେ। ପ୍ରଥମତଃ ଦୁଇ ପ୍ରଦେଶ, ତୁର୍କୀର ଦୁଇ ପ୍ରଦେଶ ଯେହେତୁ ଅଷ୍ଟ୍ରିଆ ଶାସନ କରୁଛି, ତୁର୍କୀ ତ ନିହାତି ଅସନ୍ତୁଷ୍ଟ ଥିବ। ପରବର୍ତ୍ତୀ ସମୟରେ କଣ ହେଲା ନା, ସେ ତାକୁ ମିଶେଇଦେଲେ ନିଜ ସାମ୍ରାଜ୍ୟରେ। ତ ତୁର୍କୀ ଏଥିରେ ଅସନ୍ତୁଷ୍ଟ ହେଲା, ଅଷ୍ଟ୍ରିଆର ସମ୍ରାଟ ଏଇ, ତାହେଲେ ଆମେ କଣ କହିବା, ଯୋଉ ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କଲେ ଅଷ୍ଟ୍ରିଆ ସମ୍ରାଟ ଏହି ଦୁଇଟି ପ୍ରଦେଶକୁ। ତ ଏହି ଯୋଉ ଘଟଣା ମିଶ୍ରଣ କରିଦେଲେ କେବେ ନା, 1908 ମସିହା ଅକ୍ଟୋବର 7 ତାରିଖ ଦିନ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ, ସମ୍ରାଟଙ୍କ ନାଁ ମନେ ରଖେ ପିଲାମାନେ, ଫ୍ରାନ୍ସିସ୍ ଜୋସେଫ, ସେ ଘୋଷଣା କଲେ ଯେ ବୋସ୍ନିଆ ଆଉ ହର୍ଜେଗୋଭିନା ଦୁଇଟା ଯାକ ହଉଛି ଅଷ୍ଟ୍ରିଆ ସାମ୍ରାଜ୍ୟରେ ମିଶିଗଲା। ତ ଏଥିପାଇଁ କଣ ହେଲା ନା, ଏହାକୁ ବିରୋଧ କଲା ସର୍ବିଆ, ଆଉ ଏକ ଦେଶ ସର୍ବିଆ ଏହାକୁ ବିରୋଧ କଲା। ତ ସର୍ବିଆ ବିରୋଧ କଲା, ଜର୍ମାନୀ ଅଷ୍ଟ୍ରିଆ ଯେତେବେଳେ ଅଷ୍ଟ୍ରିଆ ଏଇ ଘୋଷଣା କଲା, ଜର୍ମାନୀ ତାକୁ ସମର୍ଥନ କଲା। ସେ ଯୋଉ ଦୁଇଟା ପ୍ରଦେଶ କୁ ମିଶ୍ରଣ କଲା ପରେ ଅଷ୍ଟ୍ରିଆକୁ ବିରୋଧ କଲା ସର୍ବିଆ, କିନ୍ତୁ ଅଷ୍ଟ୍ରିଆକୁ ସମର୍ଥନ କଲା ଜର୍ମାନୀ। କାହିଁକି, ଆମେ ଏହା ପୂର୍ବରୁ ପଢିଛେ ଯେ ଅଷ୍ଟ୍ରିଆର ବନ୍ଧୁ ଦେଶ ହେଲା ଜର୍ମାନୀ, ବନ୍ଧୁ, ତା ସହିତ ଏମାନେ ଗୋଟେ ସନ୍ଧି ବି କରିଛନ୍ତି 1882 ମସିହାରେ, ଜଣେ ଜଣକୁ ସାହାଯ୍ୟ କରିବେ। ପ୍ରକୃତରେ ସନ୍ଧିର ଉଦ୍ଦେଶ୍ୟ ଥିଲା, ଯଦି କିଏ ଆକ୍ରମଣ କରିବେ ଗୋଟେ ଦେଶ ଉପରେ, ଅନ୍ୟ ଦେଶ ସନ୍ଧିରେ ସ୍ୱାକ୍ଷର କରିଥିବା ଦେଶ ସାହାଯ୍ୟ କରିବେ। ସେ ଯାହା ବି ହଉ, ଜର୍ମାନୀ ସମର୍ଥନ କଲା ଅଷ୍ଟ୍ରିଆକୁ, ଏଇଟା ଗୋଟେ କାରଣ ଥିଲା। ଆଉ ଗୋଟେ କାରଣ ହେଲା ଆଗାଦିର ସଙ୍କଟ।
ଏଠି କଣ ହେଇଛି ନା 1906 ଆଲଜେସିରା ସମ୍ମିଳନୀରେ 1906 ଆଲଜେସିରା ସମ୍ମିଳନୀରେ ଫ୍ରାନ୍ସକୁ ମର୍କୋ ଯୋଉଟାକି ଦକ୍ଷିଣ ଆଫ୍ରିକାର ଗୋଟିଏ ରାଜ୍ୟ ଯାହାକି ପୂର୍ବ କ୍ଲାସ ଆମେ ଆଲୋଚନା କରିଥିଲେ ଲୁହା ପଥର ଖଣିରେ ଭରପୁର ଏଠି ମର୍କୋ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲା ବାରଣ ସତ୍ତ୍ୱେ କଣ ହେଇଥିଲା ନା ଆଲଜେସିରା ସମ୍ମିଳନୀରେ ଏହା ଘୋଷଣା କରାଯାଇଥିଲା ଯେ ଫ୍ରାନ୍ସ ମର୍କୋକୁ ଅଧିକାର କରିପାରିବ ନାହିଁ ମାତ୍ର ଫ୍ରାନ୍ସ ସେ ସତ୍ତ୍ୱକୁ ମାନିଲା ନାହିଁ ସେ କଣ କଲା ନା ସେଠିକି ତାର ସୈନ୍ୟ ପ୍ରେରଣ କଲା କୋଉଠିକି ମର୍କୋକୁ ବାରଣ ସତ୍ତ୍ୱେ ସୈନ୍ୟ ପ୍ରେରଣ କଲା ଫଳରେ ଏଥିରେ ଉତ୍କ୍ଷିପ୍ତ ହେଲା ଜର୍ମାନୀ ମଧ୍ୟ ସେଠିକି କଣ କଲା ନା ତାର ଯୁଦ୍ଧ ଜାହାଜ ଆଗାଧିକୁ ତାର ଯୁଦ୍ଧ ଜାହାଜ ଯାହାର ନାଁ ପାନ୍ଥର ଯୁଦ୍ଧ ଜାହାଜର ନାଁ ହେଲା ପାନ୍ଥର ସେଠାକୁ ପ୍ରେରଣ କଲା ତ ଏଇ ଯୋଉ ଫ୍ରାନ୍ସ ମର୍କୋକୁ ସୈନ୍ୟ ପଠାଇଲା ତାର ଏଇ କାମକୁ ସମର୍ଥନ କଲା ଇଂଲଣ୍ଡ କାରଣ ବନ୍ଧୁ ଇଂଲଣ୍ଡ ହଉଛି ଫ୍ରାନ୍ସର ବନ୍ଧୁ ତେଣୁ ସେ ତାକୁ ସମର୍ଥନ କଲା ଫ୍ରାନ୍ସ ଯାହା କରୁଛି ଠିକ କରୁଛି କିନ୍ତୁ ଏହାକୁ ବିରୋଧ କରିଛନ୍ତି କିଏ ଜର୍ମାନୀ ତାହେଲେ କଣ ହେଲା ନା ଏଠି ଏ ଦୁଇ ରାଷ୍ଟ୍ର ମଧ୍ୟରେ ଶତ୍ରୁତା ବଢିଲା ତ ଏଠି କଣ ହେଲା ନା ଏଥିରୁ ଜର୍ମାନୀର କାଇଜର ବା ଜର୍ମାନୀର ସମ୍ରାଟ କଣ ଅନୁମାନ କଲେ ନା ଫ୍ରାନ୍ସ ଆଉ ଇଂଲଣ୍ଡ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଯେକୌଣସି ମୁହୂର୍ତ୍ତରେ ଯଦି ଯୁଦ୍ଧ ପାଇଁ ଆହ୍ୱାନ ଦିଆଯାଏ ଏଇ ଦୁଇଜଣ ପ୍ରସ୍ତୁତ ଅଛନ୍ତି ତ ସେଥିପାଇଁ ସେ କଣ କଲେ ନା ତାଙ୍କର ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ ଏ ଆଗାଧିର ସଙ୍କଟରୁ ଏଇଟା ପ୍ରମାଣିତ ହେଲା ଯେ ଜର୍ମାନୀ ବିରୋଧରେ ଯୁଦ୍ଧ କରିବା ପାଇଁ ଫ୍ରାନ୍ସ ଇଂଲଣ୍ଡ ପ୍ରସ୍ତୁତ ତେଣୁ ଏଇଥିରୁ ଅନୁମାନ କରି ଜର୍ମାନୀର ସମ୍ରାଟ ବା କାଇଜର ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ଆଉ ଗୋଟିଏ କାରଣ ଆନ୍ତର୍ଜାତିକ ସଂଗଠନର ଅଭାବ ଏଠି ପିଲାମାନେ ଆମ ଚିତ୍ର ଅଛି ଦେଖ ଦୁଇଟି ଚିତ୍ର ଅଛି ଏଠି ଆମେ ଦେଖୁଛେ ଏଇଟା ହେଉଛି ଆମର ମିଳିତ ଜାତିସଂଘ ଯାହା ବର୍ତ୍ତମାନ ରହିଛି ତାର ମୁଖ୍ୟ କାର୍ଯ୍ୟାଳୟ ଆଉ ଏଇଟା ହେଲା ଆମର ମିଳିତ ଜାତିସଂଘ ଏ ଦୁଇଟି ହେଉଛି ଆମର କଣ ଆନ୍ତର୍ଜାତିକ ଅନୁଷ୍ଠାନ ବା ପ୍ରତିଷ୍ଠାନ ଏଇଭଳି ଆନ୍ତର୍ଜାତିକ ଅନୁଷ୍ଠାନ ଆଉ ପ୍ରତିଷ୍ଠାନ ଏଇ ସମୟରେ ନଥିଲା 1914 ପୂର୍ବରୁ ଏଭଳି କିଛି ଅନୁଷ୍ଠାନ ନଥିଲା ତ କଣ ହେଇଥିଲା ନା 1899 ଆଉ 1907 ଦୁଇଟି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ସ୍ୱିଜରଲ୍ୟାଣ୍ଡର ହେଗ୍ ସହରରେ ତ ସେଠି କଣ ନିଷ୍ପତ୍ତି ନିଆଯାଇଥିଲା ନା ଯୁଦ୍ଧ ନିବାରଣ ପାଇଁ କେହି କାହା ସହିତ ଯୁଦ୍ଧ କରିବେ ନାହିଁ ସେଇ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରାଯାଇଥିଲା ଖାଲି ଆଇନ ତ କରିଦେଲେ ହବ ନାହିଁ ନା ତାକୁ ମାନିବାର ଅଛି କିନ୍ତୁ କେହି ମାନିଲେ ନାହିଁ ଯୁଦ୍ଧ କରିବା ନାହିଁ କହିକି ଆଇନ ତିଆରି କରିଦେଲେ ତଥାକଥିତ ଆମର ଉନ୍ନତ ଦେଶମାନେ ମାତ୍ର ତାକୁ ମାନିଲେ ନାହିଁ ଫଳରେ କଣ ହେଲା ନା ଆମର ଏଇ ଆନ୍ତର୍ଜାତିକ ଆଇନର ଅଭାବ ଫଳରେ ୟୁରୋପରେ ସନ୍ଦେହ ଆଉ ନୈରାଶର ବାତାବରଣ ଦେଖା ଦେଲା ଏବେ ଦେଖିବା ଆସନ୍ନ କାରଣ ଅଷ୍ଟ୍ରିଆ ହଙ୍ଗେରୀର ଯୋଉ ଯୁବରାଜ ବା ରାଜକୁମାର ଆର୍ଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ତାଙ୍କ ନାଁ କଣ ଥିଲା ଆର୍ଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଯାହାକି ହତ୍ୟା କରାଗଲା ଯିଏକି ପରବର୍ତ୍ତୀ ସମୟରେ ରାଜା ହେଇଥାନ୍ତେ ତାଙ୍କୁ ହତ୍ୟା କରାଗଲା 1914 ଜୁନ୍ 28 ତାରିଖରେ ଏଇ ଯୁବରାଜକୁ ଫର୍ଡିନାଣ୍ଡକୁ ହତ୍ୟା କରାଗଲା ବୋସ୍ନିଆର ରାଜଧାନୀ ଏଇ ହତ୍ୟାକାଣ୍ଡ କୋଉଠି ହେଇଛି ନା ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ ଏହି ହତ୍ୟାକାଣ୍ଡ କରାଯାଇଛି କାହାର ହତ୍ୟା କରାଗଲା ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଆର୍ଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡକୁ ହତ୍ୟା କରାଗଲା ତ ହତ୍ୟା କଲା କି ସନ୍ଦେହ କରାଗଲା ଯେ ଯିଏ ହତ୍ୟାକାରୀ ଥିଲା ସେ ଥିଲା ସର୍ବିଆ ଜାତିର
ମାତ୍ର 19 ବର୍ଷ ବୟସ ତାହାର ଆଉ କୁହାଗଲା ଯେ ତାହାର ସମ୍ପର୍କ ରହିଛି ବ୍ଲାକ୍ ହ୍ୟାଣ୍ଡ ଗୋଟେ ସଂଗଠନ ଯାହାକି ସର୍ବିଆର ଏକ ଗୁପ୍ତଚର ସଂଗଠନ ବୋଲି କୁହାଯାଏ। ତ ଯେହେତୁ ସେ ଯୁବକ ସର୍ବିଆ ଜାତିର ଥିଲା ତେଣୁ ଏଥିପାଇଁ ସର୍ବିଆକୁ ଦାୟୀ କରାଗଲା। ଅର୍ଥାତ୍ ଏ ଯେଉଁ ରାଜକୁମାରଙ୍କର ହତ୍ୟା ହେଲା ଏହା ପଛରେ ସର୍ବିଆର ହାତ ଅଛି ବୋଲି ଅଷ୍ଟ୍ରିଆ ଘୋଷଣା କଲା। ତ ଅଷ୍ଟ୍ରିଆକୁ ଅଷ୍ଟ୍ରିଆର ଏହି ଘୋଷଣାକୁ ଜର୍ମାନୀ ସମର୍ଥନ କଲା। ଆମେ ପୂର୍ବରୁ ଦେଖିଛେ ଅଷ୍ଟ୍ରିଆର ବିଭିନ୍ନ ପଦକ୍ଷେପରେ ସେ ଠିକ୍ ପଦକ୍ଷେପ ହଉ ଭୁଲ ପଦକ୍ଷେପ ହଉ ତାକୁ ଜର୍ମାନୀ ସମର୍ଥନ କରିଛି, ଏଠି ମଧ୍ୟ ସମର୍ଥନ କଲା। ତ 1914 ଜୁଲାଇ 28 ପିଲାମାନେ ଦେଖ ହତ୍ୟାକାଣ୍ଡ ଘଟିଛି ସମାନ ବର୍ଷ ଜୁନ 28, କିନ୍ତୁ ଜୁଲାଇ 23ରେ ଅଷ୍ଟ୍ରିଆ ଏକ ଚରମ ପତ୍ର ପଠାଇଲା ସର୍ବିଆ ପାଖକୁ। ତ ଏଥିରେ ସର୍ତ୍ତ ଥିଲା 10ଟି ତ ସେଇ ସର୍ତ୍ତ ଭିତରେ ଆମେ ଏଇଠି ଗୋଟେ ଦେଖିବା, ଜୁନ 28ରେ ହତ୍ୟାକାଣ୍ଡ ହେଲା, ଜୁଲାଇ 23 ନିହାତି 20 ଦିନରୁ ଆହୁରି ଅଧିକ 20-25 ଦିନ। ତ ଏତିକି ପର୍ଯ୍ୟନ୍ତ କଣ କରୁଥିଲେ ଅଷ୍ଟ୍ରିଆ ସମ୍ରାଟ? ତ ଅଷ୍ଟ୍ରିଆ ସମ୍ରାଟ ଜଣାଯାଏ ଇତିହାସରୁ କିଛି ଐତିହାସିକ ମତ ଯେ ଅଷ୍ଟ୍ରିଆର ସମ୍ରାଟ ଭାବୁଥିଲେ ଏହା ଗୋଟିଏ ଅଚାନକ ଘଟିଥିବା ଘଟଣା, ଏହା ଗୋଟିଏ ଭଗବାନଙ୍କ ଦ୍ୱାରା ଘଟିଥିବା ଦୁର୍ଘଟଣା ବୋଲି ଭାବୁଥିଲେ। ମାତ୍ର ଏହି ସମୟ ଭିତରେ ତାଙ୍କ ଅଷ୍ଟ୍ରିଆର ଯିଏ ସେନାପତି ଥିଲେ ସେ ସମ୍ରାଟକୁ ବୁଝେଇଲେ ଯେ ଆମେ ଏହି ଘଟଣାକୁ ଆଧାର କରିକି ସର୍ବିଆର ଶାସନ ଭାର ବା ସର୍ବିଆକୁ ଆମେ ଅଧିକାର କରିପାରିବା। ତ ପରବର୍ତ୍ତୀ ସମୟରେ ଏଭଳି ଏକ ଚରମ ପତ୍ର ପଠେଇଲେ ଅଷ୍ଟ୍ରିଆର ସମ୍ରାଟ ସର୍ବିଆ ସମ୍ରାଟଙ୍କ ପାଖକୁ। ତ ଏଥିରେ କଣ ଥିଲା ନା 10ଟି ସର୍ତ୍ତ ଥିଲା, ତା ଭିତରେ 2ଟି ସର୍ତ୍ତ ଥିଲା ଯାହାକି କୌଣସି ଦେଶ ଗୋଟେ ଦୁର୍ବଳ ଦେଶ ହେଲେ ମଧ୍ୟ ତାହାକୁ ଗ୍ରହଣ କରିପାରିବ ନାହିଁ। ଗୋଟିଏ ସର୍ତ୍ତ ଥିଲା ବିନା ଯୁଦ୍ଧରେ ତମେ ଆତ୍ମସମର୍ପଣ କର ଆଉ ଆମ ଦେଶ ସହିତ ସର୍ବିଆ ତମ ଦେଶକୁ ମିଶେଇ ଦିଅ, ବିନା ଯୁଦ୍ଧରେ ତମେ ଆତ୍ମସମର୍ପଣ କର। ତ ଏଇଭଳି କିଛି ସର୍ତ୍ତକୁ ସର୍ବିଆ ମାନିଲା ଆଉ ଏଇଭଳି କିଛି ସର୍ତ୍ତକୁ ମାନିଲା ନାହିଁ, ଫଳରେ ଏହାକୁ ଗ୍ରହଣ କରିନଥିବାରୁ ଅଷ୍ଟ୍ରିଆ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ 1914 ଜୁଲାଇ 28 ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କଲା। ଏହାର 3 ଦିନ ପରେ ରୁଷିଆର ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା, ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କଲା ଆଉ ଅଷ୍ଟ୍ରିଆକୁ ବିରୋଧ କଲା ରୁଷିଆ, ଅର୍ଥାତ୍ ରୁଷିଆ ଅଷ୍ଟ୍ରିଆ ବିରୋଧରେ ଯୁଦ୍ଧ ଆରମ୍ଭ କଲା। ତ ଫ୍ରାନ୍ସ ରୁଷିଆକୁ ସମର୍ଥନ କଲା ଯେହେତୁ ସେ ତାର ମିତ୍ର, ଫ୍ରାନ୍ସ ରୁଷିଆର ମିତ୍ର ରାଷ୍ଟ୍ର, ତେଣୁ ସେ ଜର୍ମାନୀ ଆଉ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଅଗଷ୍ଟ 4ରେ ଇଂଲଣ୍ଡ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଅଗଷ୍ଟ 1ରେ ଜର୍ମାନୀ ରୁଷିଆ ବିରୋଧରେ ଯୁଦ୍ଧ ଘୋଷଣା କଲା। ଅଗଷ୍ଟ 3ରେ ଜର୍ମାନୀ ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏହିଭଳି ଭାବରେ ଆମର ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା, ଯାହାକି ଆରମ୍ଭ ହେଲା 1914 ଜୁଲାଇ 28 ତାରିଖରେ। ତ ଏବେ ଆମେ ଦେଖିବା 2ଟି ପକ୍ଷ ତିଆରି ହେଇଗଲେ, ଗୋଟେ ହେଲା କେନ୍ଦ୍ର ଶକ୍ତି ଆଉ ଗୋଟେ ହେଲା ମିତ୍ର ଶକ୍ତି। କେନ୍ଦ୍ର ଶକ୍ତିରେ ଥିବା ରାଷ୍ଟ୍ର ଗୁଡିକ ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ, ବୁଲଗେରିଆ, ମାତ୍ର ଏଇ 4ଟି ରାଷ୍ଟ୍ରକୁ ନେଇ କେନ୍ଦ୍ର ଶକ୍ତି ବା ପ୍ରଥମ ବିଶ୍ୱଯୁଦ୍ଧର ଗୋଟେ ପକ୍ଷ ଗଠିତ, ଅନ୍ୟ ଏକ ପକ୍ଷ ଫ୍ରାନ୍ସ ସର୍ବିଆ, ରୁଷିଆ, ଇଂଲଣ୍ଡ, ବେଲଜିୟମ, ପର୍ତ୍ତୁଗାଲ, ଗ୍ରୀସ, ରୁମାନିଆ, ଜାପାନ, ଚୀନ, ଏମାନଙ୍କୁ ନେଇ ମିତ୍ର ଶକ୍ତି ଗଠିତ। ପରବର୍ତ୍ତୀ ସମୟରେ 1915 ମସିହାରେ ଇଟାଲୀ ମିତ୍ର ଶକ୍ତି ସପକ୍ଷରେ ଯୋଗ ଦେଲା। ପିଲାମାନେ ଟିକେ ମନେ ପକାଅ, ଇଟାଲୀ
ଯିଏକି 1882 ମସିହାରେ ଯୋଉ ସନ୍ଧି ସ୍ୱାକ୍ଷରିତ ହୋଇଥିଲା ଜର୍ମାନୀ ଅଷ୍ଟ୍ରିଆ ଆଉ ସେ ସନ୍ଧିରେ ଗୋଟେ ରାଷ୍ଟ୍ର ମଧ୍ୟ ଥିଲା ଇଟାଲୀ କିନ୍ତୁ ସେଠି ସର୍ତ୍ତ ଥିଲା କ'ଣ ସର୍ତ୍ତ ଥିଲା ଯଦି ଅନ୍ୟ କୌଣସି ରାଷ୍ଟ୍ର ଆମ ଏ ତିନି ଦେଶ ଭିତରୁ କୌଣସି ଦେଶ ଉପରେ ଆକ୍ରମଣ କରେ ତାହେଲେ ଆମେ ତାକୁ ସାହାଯ୍ୟ କରିବୁ ମାତ୍ର ଏଠି ହେଇଛି କ'ଣ ଅଷ୍ଟ୍ରିଆ ଆକ୍ରମଣ କରିଛି ଅଷ୍ଟ୍ରିଆ ଉପରେ ଆକ୍ରମଣ କରାଯାଇ ନାହିଁ ତ ଅଷ୍ଟ୍ରିଆ ଯେହେତୁ ଆକ୍ରମଣ କରିଛି ଇଟାଲୀ ତ ଏହି ମତ ରଖିଲା ଯେହେତୁ ତମେ ଆକ୍ରମଣ କରିଛ ମୁଁ ଏଠାରେ ତମ ସହିତ ରହିପାରିବି ନାହିଁ ତ ଠିକ ଅଛି ତାହେଲେ କିପରି ପୁଣି ଯୁଦ୍ଧରେ ଯୋଗ ଦେଲା ପୁଣି ଆଉ ଗୋଟେ ଅନ୍ୟ ବିପରୀତ ପକ୍ଷ ସହିତ ନା ତାକୁ ଲୋଭ ଦେଖାଗଲା କଣ ଲୋଭ ଦେଖାଗଲା ନା ଅଷ୍ଟ୍ରିଆ ତୁର୍କୀର କିଛି ଅଧିକୃତ ଅଞ୍ଚଳ ଅଷ୍ଟ୍ରିଆ ଆଉ ତୁର୍କୀର କିଛି ଅଧିକୃତ ଅଞ୍ଚଳ ଦିଆଯିବ ଇଟାଲୀକୁ ତ ଏଇ ଲୋଭରେ 1915 ମସିହାରେ ଇଟାଲୀ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଲା ତାପରେ ଆମେ ଦେଖିବା 1917 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା 1917 ମସିହା ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା ଯୁଦ୍ଧରେ ଯୋଗ ଦେଇନଥିଲା 1917 ମସିହାରେ ଏହା ଏହି ଦେଶ ଯୁଦ୍ଧରେ ଯୋଗ ଦେଲା ସେ ପର୍ଯ୍ୟନ୍ତ କରୁଥିଲା କଣ ଯୁକ୍ତରାଷ୍ଟ୍ର ଆମେରିକା ବ୍ୟବସାୟ କରୁଥିଲା ବହୁତ ଲାଭବାନ ହେଇଛି କିପରି ନା ଏଇ ଯୋଉ 1917 ମସିହା ପର୍ଯ୍ୟନ୍ତ ଯୁଦ୍ଧ ତ ଆମର ଆରମ୍ଭ ହେଇଯାଇଛି କେବେରୁ 1914 ମସିହାରୁ ତ ସେ ସମୟରେ କଣ ହେଲା ନା ଯୁଦ୍ଧ ଆବଶ୍ୟକୀୟ ଯୁଦ୍ଧାସ୍ତ୍ର ଏମାନେ ତ ସବୁ ଗୋଡାଉନ କରିକି ରଖିନଥିଲେ ନା ତ ଯୋଉ ଯେତିକି ଆବଶ୍ୟକ ପଡୁଥିଲା ଯୁଦ୍ଧାସ୍ତ୍ର ଏଇ ଦୁଇ ପକ୍ଷ କିଣୁଥିଲେ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ସେଥିରେ ସେ ସନ୍ତୁଷ୍ଟ ଥିଲା ବ୍ୟବସାୟରେ ଯୁକ୍ତରାଷ୍ଟ୍ର ଆମେରିକା ତ କଣ ହେଲା ନା 1917 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଯୁଦ୍ଧରେ ଯୋଗ ଦେଲା କାହିଁକି ନା ଜର୍ମାନୀ ଇଂଲଣ୍ଡର ଏକ ବୁଡ଼ା ଜାହାଜ ଉପରେ ଆକ୍ରମଣ କଲା ଆକ୍ରମଣ କଲା ମାତ୍ର ସେଥିରେ ଯୁକ୍ତରାଷ୍ଟ୍ର ଆମେରିକାର କିଛି ଯାତ୍ରୀ ଥିଲେ ମୃତାହତ ହେଲେ ତ ଆଉ ଏଇଟା ଗୋଟେ କାରଣ ଆଉ ଗୋଟେ କାରଣ କୁହାଯାଏ ଯେ ଯୁକ୍ତରାଷ୍ଟ୍ର ଆମେରିକାର ପଡ଼ୋଶୀ ଦେଶ ହେଲା ମର୍କୋ ମର୍କୋ ସମ୍ରାଟକୁ ଜର୍ମାନୀୟ ସମ୍ରାଟ ପତ୍ର ଲେଖିଥିଲେ କଣ ପତ୍ର ଲେଖିଥିଲେ ନା ଯୁକ୍ତରାଷ୍ଟ୍ର ଆମେରିକା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପାଇଁ ଏହି ପତ୍ର ଯୁକ୍ତରାଷ୍ଟ୍ର ଆମେରିକା ହାତରେ ପଡିଗଲା ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରେସିଡେଣ୍ଟ ଥିଲେ ଉଡ୍ର ୱିଲସନ୍ ତ ସେ ଯୁଦ୍ଧରେ ନିରପେକ୍ଷ ରହିବାକୁ ଚାହୁଁଥିଲେ ଏହିଭଳି ଘଟଣା ଘଟିବାରୁ ସେ ମଧ୍ୟ 1917 ମସିହାରେ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦାନ କଲେ ତ ପିଲାମାନେ ଆମେ ଦେଖିବା ପରବର୍ତ୍ତୀ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ଯୋଗଦାନ ଫଳରେ ଯୁଦ୍ଧର ମୋଡ଼ କିପରି ବଦଳି ଗଲା ତ ଏଇଠୁ ଆମେ କଣ ବୁଝିବା ନା କେନ୍ଦ୍ର ଶକ୍ତିର ସପକ୍ଷରେ କେତେଟା ଦେଶ ଅଛି ଆଉ ମିତ୍ର ଶକ୍ତି ପକ୍ଷରେ କେତୋଟି ଦେଶ ଅଛି ତାପରେ ଦେଖିବା ଯୁଦ୍ଧର ଅଗ୍ରଗତି ଆଉ ସମାପ୍ତି ପ୍ରଥମ ପର୍ଯ୍ୟାୟରେ ଅନେକ ଯୁଦ୍ଧ କ୍ଷେତ୍ରରେ ମିତ୍ର ଶକ୍ତିର ଦେଶ ଗୁଡିକ କେନ୍ଦ୍ର ଶକ୍ତି ଦ୍ୱାରା ପରାଜିତ ହେଉଥିଲେ ଆମେ ଦେଖିଛେ କେନ୍ଦ୍ର ଶକ୍ତିରେ କେତୋଟି ରାଷ୍ଟ୍ର ଅଛନ୍ତି ମାତ୍ର କେନ୍ଦ୍ର ଶକ୍ତି ଦ୍ୱାରା ବିଭିନ୍ନ ଜାଗାରେ ଦେଖାଗଲା ଯୋଉଠି ସବୁ ଯୁଦ୍ଧ ସଂଗଠିତ ହେଲା ମିତ୍ର ଶକ୍ତି ପରାଜିତ ହେଉଥିଲେ ପଶ୍ଚିମ ୟୁରୋପରେ ସମସ୍ତ ଯୁଦ୍ଧରେ ଜୟଲାଭ କରି ଜର୍ମାନୀ ସୈନ୍ୟବାହିନୀ ଫ୍ରାନ୍ସ ଆଡ଼କୁ ଅଗ୍ରସର ହେଲାବେଳେ ଇଂରେଜ ଓ ଫରାସୀ ସୈନ୍ୟମାନଙ୍କ ଦ୍ୱାରା ପ୍ରତିରୋଧ କରିବାରେ ବିଫଳ ହେଲେ ପୂର୍ବ ୟୁରୋପରେ ରୁଷିଆ ଜର୍ମାନୀ ଠାରୁ ପରାଜୟ ସ୍ୱୀକାର କରି 1917 ମସିହାରେ ଯୁଦ୍ଧରୁ ଓହରିଗଲା ଏଠି ଆଉ ଗୋଟେ କଥା ପିଲାମାନେ ଆମେ ଲକ୍ଷ୍ୟ କରିବା କଥା ଯେ 1917 ମସିହା ଯୁଦ୍ଧ ସମାପ୍ତ ହୋଇନାହିଁ 1917 ମସିହାରେ ହଠାତ୍ ରୁଷିଆ କଣ ହେଇଛି ନା ଯୁଦ୍ଧରୁ ଓହରିଗଲା ସେତେବେଳେ କଣ ହେଇଛି ନା ସେ ଜର୍ମାନୀ ଠାରୁ ପରାଜୟ ହେଇଛି ପରାଜିତ ହୋଇଛି ତ ଯୁଦ୍ଧରୁ ଓହରି ଯିବାର ଆଉ ମଧ୍ୟ କାରଣ ଅଛି ଯେ ସେତେବେଳେ ରୁଷିଆରେ ଗୃହ ଯୁଦ୍ଧ ଆରମ୍ଭ ହେଇଯାଇଥିଲା ଅର୍ଥାତ୍ ତାଙ୍କ ଦେଶ ଭିତରେ ଦେଶର ସମ୍ରାଟଙ୍କୁ ବିରୋଧ କରିବା ଆରମ୍ଭ ହେଇଯାଇଥିଲା ଲେନିନ୍ ଭଳି ବ୍ୟକ୍ତିତ୍ୱଙ୍କର ସେତେବେଳକୁ ଆବିର୍ଭାବ ହେଇଯାଇଛି ରୁଷିଆର ରାଜନୀତିରେ ତ ଏଭଳି ଭାବରେ 1917 ମସିହାରେ ରୁଷିଆ ଯୁଦ୍ଧରୁ ପ୍ରଥମ ବିଶ୍ୱଯୁଦ୍ଧରୁ ଓହରି ଗଲା ନିକଟ ପ୍ରାଚ୍ୟ ଅଞ୍ଚଳରେ ତୁର୍କୀ ଦ୍ୱାରା
ଇଂଲଣ୍ଡ ଆଉ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ ଇଂଲଣ୍ଡ ଆଉ ଭାରତର ସୈନ୍ୟବାହିନୀ ପରାଜିତ ହେଲେ। ଜର୍ମାନ ବୁଡ଼ାଜାହାଜ ଗୁଡ଼ିକ ଅନେକ ଇଂରେଜ ଓ ଫରାସୀ ଜାହାଜ ଗୁଡ଼ିକୁ ଧ୍ୱଂସ କରିଦେଇଥିଲେ ସୁଦ୍ଧା ସାଗର ପକ୍ଷରେ ଯୁଦ୍ଧ ଅମୀମାଂସିତ ଥିଲା, ଅର୍ଥାତ୍ କେହି ବି ଏଠି ଜିତି ପାରିଲେ ନାହିଁ କୌଣସି ପକ୍ଷ। ଦ୍ୱିତୀୟ ପର୍ଯ୍ୟାୟ 1917 ପରେ ଯୁକ୍ତରାଷ୍ଟ୍ର ଆମେରିକାର ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦାନ ଫଳରେ ଯୁଦ୍ଧର ଗତିପଥ ଓଲଟିଗଲା। କ୍ରମେ ଜର୍ମାନୀ ତଥା କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରଗୁଡ଼ିକ ସମସ୍ତ ଯୁଦ୍ଧ କ୍ଷେତ୍ରରେ ପରାଜୟ ଗ୍ରହଣ କଲେ। 1918 ନଭେମ୍ବର 9 ତାରିଖରେ କାଇଜର ଦ୍ୱିତୀୟ ୱିଲିୟମ୍ ସ୍ୱେଚ୍ଛାକୃତ ଭାବରେ ରାଜଗାଦୀ ତ୍ୟାଗ କଲେ, ଶରଣାର୍ଥୀ ଭାବରେ ହଲାଣ୍ଡ ଦେଶକୁ ପଳାୟନ କଲେ। ନଭେମ୍ବର 11 ଜର୍ମାନୀକୁ ଯୁଦ୍ଧ ବିରତି ସନ୍ଧିରେ ସ୍ୱାକ୍ଷର କରିବାକୁ ପଡ଼ିଲା। ଏଥିସହିତ ଜର୍ମାନ ସରକାର ଯୁଦ୍ଧ ସମାପ୍ତି ଗ୍ରହଣ କଲେ। ଯୁଦ୍ଧର ଫଳାଫଳ ତାହେଲେ ଆମେ ପିଲାମାନେ ଏଠି ଦେଖିଲେ କଣ ହେଲା ନା, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବରୁ କହିଥିଲି ଯୁକ୍ତରାଷ୍ଟ୍ର ଆମେରିକାର ଯୋଗଦାନ ଫଳରେ ଯୁଦ୍ଧର ଗତିପଥ ଓଲଟିଗଲା। ଜର୍ମାନୀ ଆଉ ତାର ଯୋଉ ବନ୍ଧୁ ରାଷ୍ଟ୍ରମାନେ ସମସ୍ତ ଯୁଦ୍ଧ କ୍ଷେତ୍ରରେ ପରାଜିତ ହେଲେ, ଫଳରେ ଏଇଭଳି ଭାବରେ 1918 ନଭେମ୍ବର 11 ତାରିଖ ନଭେମ୍ବର 11 ତାରିଖ ଦିନ ଜର୍ମାନୀ ଯୁଦ୍ଧ ସମାପ୍ତି ଘୋଷଣା କଲା, ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧର ଅବସାନ ଘଟିଲା। କିନ୍ତୁ ଦୁଃଖ ଦୁର୍ଗତିର ଅବସାନ ଘଟି ନାହିଁ। ଏହି ଯୁଦ୍ଧରେ 36 ଦେଶ ଯୋଗ ଦେଇଥିଲେ। 650 ଲକ୍ଷରୁ ଅଧିକ ଲୋକ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। 130 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 220 ଲକ୍ଷରୁ ଅଧିକ ଲୋକ ଆଘାତପ୍ରାପ୍ତ ହୋଇଥିଲେ। 70 ଲକ୍ଷରୁ ଅଧିକ ଲୋକ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। ଏହା ଥିଲା ପ୍ରଥମ ବିଶ୍ୱଯୁଦ୍ଧ ଯେଉଁଥିରେ ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ, ଆକାଶରୁ ନିକ୍ଷେପ ହେଉଥିବା ବୋମା ଭଳି ନୂତନ ଆଧୁନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯାଇଥିଲା। ଆମେ କହିପାରିବା ଆମ ଯୋଉ ଶିଳ୍ପ ବିପ୍ଳବ ହୋଇଥିଲା, ଯେତିକି ଆମ ତା ଲାଭ ପାଇଲେ ତାର କୁପରିଣାମ ମଧ୍ୟ ଏଠି ଆମେ ଭୋଗିଲେ। ଏହାର କିଛି ରାଜନୈତିକ ଆଉ ଅର୍ଥନୈତିକ ସାମାଜିକ ପରିଣାମ ମଧ୍ୟ ରହିଛି। ତ ଏଠି ପିଲାମାନେ ଆମେ ମନେ ରଖିବା କଥା, 36 ରାଷ୍ଟ୍ର ଯୋଗ ଦେଇଥିଲେ, 650 ଲକ୍ଷରୁ ଅଧିକ ଲୋକ ଏହି ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, 130 ଲକ୍ଷରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଥିଲେ, 220 ଲକ୍ଷରୁ ଅଧିକ ଲୋକ ଆହତ ହୋଇଥିଲେ ଏବଂ 70 ଲକ୍ଷରୁ ଅଧିକ ଲୋକ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। ପ୍ରକୃତରେ ଏହା ଗୋଟିଏ ସଠିକ ହିସାବ ବୋଲି ଆମେ କହିପାରିବା ନାହିଁ। ଯୁଦ୍ଧ ଚାଲିଥିବା ସମୟରେ କୋଉଠି କେତେ ଲୋକ ମୃତ୍ୟୁବରଣ କଲେ, କୋଉଠି କେତେ କ୍ଷତି ଘଟିଲା, ତାହାର ପ୍ରକୃତ ଆକଳନ କରାଯାଇ ପାରିବ ନାହିଁ। ଏହା ଏକ ଗୋଟିଏ ଆନୁମାନିକ ଯୁଦ୍ଧ ପରବର୍ତ୍ତୀ ସମୟରେ ଗୋଟିଏ ଆକଳନରୁ ଏହା ଜଣାପଡ଼ିଛି। ତ ଏହାର ରାଜନୀତିରେ, ପ୍ରଥମ ବିଶ୍ୱଯୁଦ୍ଧର ରାଜନୀତିରେ କଣ ପ୍ରଭାବ ରହିଲା, ପ୍ରଥମ ବଡ଼ ଜିନିଷ ପରିବର୍ତ୍ତନ ଘଟିଲା ରାଜନୀତି କ୍ଷେତ୍ରରେ। ରାଜତନ୍ତ୍ରର ଲୋପ ଘଟିଲା, ଗଣତନ୍ତ୍ରର ବିକାଶ ହେଲା, ଆନ୍ତର୍ଜାତିକବାଦର କ୍ରମ ବିକାଶ, ଜାତୀୟତାବାଦର ବିକାଶ, ଅର୍ଥନୀତି କ୍ଷେତ୍ରରେ କଣ ପରିଣତି ହେଲା, ଅର୍ଥନୀତିର ବିକାଶରେ ବାଧା, ମୁଦ୍ରାସ୍ଫୀତି, ଟିକସର ବୋଝ, ସାମାଜିକ ଆମ ସମାଜରେ କଣ ଏହାର ପରିଣାମ ଭୋଗିବାକୁ ପଡ଼ିଲା, ଲୋକମାନଙ୍କୁ ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ, ବର୍ଣ୍ଣଗତ ତିକ୍ତତା ଦୂରୀକରଣ, ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ, ଶିକ୍ଷା ପ୍ରଗତିରେ ଶିଥିଳତା, ବୈଜ୍ଞାନିକ ପରିଣାମ, ସାଂସ୍କୃତିକ ପରିଣାମ, ଏହା ଆମେ ଆଲୋଚନା କରିବା। ରାଜନୈତିକ ପରିଣାମ, ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନର ଲୋପ ହୋଇ ଗଣତାନ୍ତ୍ରିକ ପ୍ରକ୍ରିୟା, ପୃଥିବୀର ଅଧିକାଂଶ ଦେଶରେ ଯୋଉ ରାଜତନ୍ତ୍ର ପ୍ରଚଳିତ ଥିଲା ତାହା ଲୋପ ଘଟି ଆମର ଗଣତନ୍ତ୍ରର ପ୍ରସାର ଘଟିଲା, ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାସନ ବ୍ୟବସ୍ଥା ଦେଶମାନଙ୍କରେ ଆରମ୍ଭ ହେଲା। ତ କଣ ହେଲା ନା, ଏହା ପୂର୍ବରୁ ଜର୍ମାନୀରେ
होएन जोर्लेन राजवंश ऑस्ट्रिया रे हाब्सबर्ग रूसिया रोमानोव तुर्की रे उस्मानी राजवंश शासन करूथिले एही राजवंशर पतन घटिला पोलैंड बुल्गेरिया चेकोस्लोवाकिया फिनलैंड रे एकछत्रवादी शासनर पतन घटला इंग्लैंड स्पेन ग्रीस रोमानिया रे से पारंपरिक तांकर राजनीति रे सामान्य परिवर्तन घटी से पारंपरिक राजतंत्र रो प्रचलित रहिला गणतंत्र रो विकास यूरोप रे अधिकांश देश रे राजतंत्र स्थान रे गणतांत्रिक सरकार गठित होला जर्मनी रे मध्य राजतंत्र रो समाप्ति होई साधारणतंत्र प्रतिष्ठा होला जर्मनी रो एकत्रीकरण परे एहा थिला प्रथम साधारणतंत्रीय सरकार प्रथम विश्वयुद्ध परे प्रतिष्ठा होइतिबा साधारणतंत्र राष्ट्रगुडिक रूसिया चेकोस्लोवाकिया जर्मनी ऑस्ट्रिया पोलैंड लिथुआनिया फिनलैंड तुर्की एही देश मानकरे प्रथम करी गणतंत्र प्रतिष्ठा हेला अर्थनैतिक परिणाम नियादि भाबरे एते बड़ युद्ध संगठित होइछि 4 वर्ष धरि युद्ध चलिछि विभिन्न अस्त्र शस्त्र साधारण जनता माने मध्य एथिरे भाग नेचंती तो निहाति आर्थिक दुर्गति देखा देथिबो तो कोन हेछि ना उभय विजेता विजित राष्ट्र मानक देश रे अर्थनैतिक अवस्था बहुत खराब बा क्षयकारी प्रभाव पड़ला युद्ध रे प्रत्यक्ष भाव रे 100 कोटी टंका खर्च होइछि परोक्ष भाव रे यहार किछि हिसाब संभव नुहे राष्ट्र माने युद्ध रे टंका लगाइथिबारु सेमानंकर शिल्प व्यवसाय कृषि वाणिज्यर विकास रे बाधा सृष्टि हेला एसबु क्षेत्र को छाड़ी देई देश माने युद्ध रे मातिथिले जेहेतु आमे आकु गुरुत्व दबा नाही जो जिंस गुसे जिंस रे उन्नति परिलक्षित हेबो कि तो सेही फल भोगिबा को पड़ला शिल्प व्यवसाय क्षेत्र रे माने बहुत आउ किछि विकास करि पारिले नाही अत्यावश्यक जिनिस गुड़िक मध्य राष्ट्र मानंकु विदेशरु किणिबाकु पड़ला मुद्रास्फीति ऋण सुजिबाकु बहु परिमाणर कागज टंका प्रचलन करिबाकु पड़ला फलरे मुद्रास्फीति घटला टंकार मूल्य ह्रास पाइला जिनिस पत्रर दर दाम वृद्धि घटिला टिकसर बोझ आर्थिक आवश्यकता को पूरण करिबाकु जाय सरकार विभिन्न टिकस बसेले टिकस बसेले कौन हम लोक मान टिकस दबार क्षमता थी दरकार ना से लोक मान क्षमता ना फल कौन है ना बोझ उपरे नलिता विड़ा सदृश लोक मान टिकस व्यवस्था है कि प्रश्न आलोचना करवा बोस्निया और हर्जिगोविना डैश साम्राज्य अधीन बोस्निया हर्जिगोविना केउ साम्राज्यर अधीनरे थिला तुर्की वेरी गुड ठीक अछि आमर परवर्ती प्रश्न केउ मसियारे एही दुई प्रदेश को केवल शासन करबा पई ऑस्ट्रिया को प्रदान करा जैतिला 1876 1878 1878 1878 1878 वेरी गुड ठीक अच्छे परवर्ती प्रश्न 1908 ऑस्ट्रिया सम्राट डैश एही दुईटी प्रदेश को निज साम्राज्य रे मिसाई देथिले ते सम्राट को नाम कौन थिला ऑस्ट्रिया सम्राट बिस्मार्क काइजर विलियम फ्रांसिस जोसेफ विलियम आउ के उत्तर कहवा चेष्टा करो बिस्मार्क ऑस्ट्रिया रो की द्वितीय विलियम खाली विलियम ऑप्शन अछि द्वितीय विलियम नहीं भूल उत्तर ऑस्ट्रिया सम्राट किए थिले जे जहाँ को केवल शासन करिया
ୱିଲିୟମ ନୁହେଁ। ହଉ ଠିକ ଅଛି। ୱିଲିୟମ ଫ୍ରାନ୍ସିସ ଜୋସେଫ ଅଷ୍ଟ୍ରିଆର ସମ୍ରାଟ ଫ୍ରାନ୍ସିସ ଜୋସେଫ ଏଇ ବୋସ୍ନିଆ ଓ ହର୍ଜିଗୋଭିନାଙ୍କୁ ତାଙ୍କ ଅଷ୍ଟ୍ରିଆ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ମର୍କୋର ଆଭ୍ୟନ୍ତରୀଣ ଅଶାନ୍ତିକୁ ଦମନ କରିବା ବାହାନାରେ କେଉଁ ଦେଶର ସରକାର ସୈନ୍ୟ ପ୍ରେରଣ କରିଥିଲେ? ଜର୍ମାନୀ ଇଟାଲୀ ଫ୍ରାନ୍ସ ଇଂଲଣ୍ଡ। ମର୍କୋର ଆଭ୍ୟନ୍ତରୀଣ ଅଶାନ୍ତିକୁ ଦମନ କରିବା ପାଇଁ ଦମନ କରିବା ବାହାନାରେ କେଉଁ ଦେଶର ସରକାର ସୈନ୍ୟ ପ୍ରେରଣ କରିଥିଲେ? ଶୁଭୁଚି କୁହ। ଇଂଲଣ୍ଡ। ଇଂଲଣ୍ଡ ନାଇଁ, ଭୁଲ ଉତ୍ତର। ଜର୍ମାନୀ। ଜର୍ମାନୀ ବି ନୁହେଁ। ଆଉ ଦିଟା ଅପସନ ରହିଲା, ଇଟାଲୀ ଆଉ ଫ୍ରାନ୍ସ। କୁହ। ଫ୍ରାନ୍ସ। ଯାହା ହଉ, ଅନୁମାନ୍ୟ କହିଲ ବୋଧେ, ସେଇଟା ଠିକ ଉତ୍ତର, ଫ୍ରାନ୍ସ। ଜର୍ମାନ କାଇଜର ମର୍କୋ ଆଗାଧିର ବନ୍ଦରକୁ ଡ୍ୟାସ୍ ନାମକ ଏକ ଯୁଦ୍ଧ ଜାହାଜ ପଠାଇଥିଲେ। ଯୋଉ ଜର୍ମାନୀୟ କାଇଜର ଯୁଦ୍ଧ ଜାହାଜ ପଠାଇଥିଲେ ସେ ଯୁଦ୍ଧ ଜାହାଜର ନାଁ କଣ? କାନ୍ତର ଖାନ୍ତର ପାନ୍ଥର ମାନ୍ଥର ଯୁଦ୍ଧ ଜାହାଜର ନାଁ? ଭେରି ଗୁଡ୍, ପାନ୍ଥର। ଠିକ ଅଛି। ବଲକାନ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇ କେଉଁ ମସିହାରେ ସେଠାରେ ଯୁଦ୍ଧ ଲାଗି ରହିଥିଲା? ବଲକାନ ଅଞ୍ଚଳରେ ଅପସନ ସି। ଅପସନ ସିରେ କଣ ଲେଖା ଅଛି, କୋଉ ମସିହା ଲେଖା ଅଛି? ଉଣେଇଶହ ବାର ଆଉ ତେର ମସିହା। ତେର। ଭେରି ଗୁଡ୍। ଅଠରଶହ ଅନେଶତ ମସିହା ଓ 1907 ମସିହାରେ କେଉଁ ସମ୍ମିଳନୀରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ଆମର ଆନ୍ତର୍ଜାତିକ ଅନୁଷ୍ଠାନ ନଥିଲା ଯୁଦ୍ଧ ନିବାରଣ। ଭେରି ଗୁଡ୍, ଭେରି ଗୁଡ୍, ଠିକ ଅଛି। ଅଷ୍ଟ୍ରିଆ ସମ୍ରାଟଙ୍କ ପୁତ୍ରଙ୍କୁ ବା ଯୋଉ ଆମ ଅଷ୍ଟ୍ରିଆର ଯୁବରାଜ ରାଜକୁମାରଙ୍କୁ କେବେ ହତ୍ୟା କରାଯାଇଥିଲା? କୋଉ ମସିହା ଆଉ କେତେ ତାରିଖ? ମସିହାଟା ତ କହିପାରିବ ନିହାତି, ସବୁଠି ସମାନ ଅଛି। 1914 ମସିହା। ଏବେ ତାରିଖ ଜୁନ 28 ତାରିଖ। ଭେରି ଗୁଡ୍। 1914 ମସିହା ଜୁନ 28। ଠିକ ଅଛି, 1914 ମସିହା ଜୁନ 28 ତାରିଖ। ଅଷ୍ଟ୍ରିଆ ରାଜଗାଦୀରେ ରାଜଗାଦୀର ଉତ୍ତରାଧିକାରୀଙ୍କୁ କେଉଁଠାରେ ହତ୍ୟା କରାଯାଇଥିଲା? ତାଙ୍କୁ 1914 ଜୁନ 28 ହତ୍ୟା କରାଗଲା, କେଉଁଠାରେ, କେଉଁ ସ୍ଥାନରେ ହତ୍ୟା କରାଯାଇଥିଲା? ସର୍ବିଆ। ଯିଏ ହତ୍ୟା କରିଥିଲେ ସେ ସର୍ବିଆ ଜାତିର ଥିଲେ, କିନ୍ତୁ ସ୍ଥାନର ନାଁ କଣ, କେଉଁଠାରେ ହତ୍ୟା କରାଯାଇଥିଲା? ବୋସ୍ନିଆ। ଭେରି ଗୁଡ୍, ସାରାଜେଭୋ ଠାରେ ହତ୍ୟା କରାଯାଇଥିଲା। ତାଙ୍କ ପତ୍ନୀଙ୍କ ନାମ କଣ ଥିଲା? ଭେରି ଗୁଡ୍, ସୋଫିଆ। ଠିକ ଅଛି, ଧନ୍ୟବାଦ। ସର୍ବିଆର ଗୁପ୍ତ ସଂଗଠନର ନାମ କଣ? ବ୍ଲାକ୍ ହ୍ୟାଣ୍ଡ। ବ୍ଲାକ୍ ହ୍ୟାଣ୍ଡ। ବ୍ଲାକ୍ ହ୍ୟାଣ୍ଡ। ଭେରି ଗୁଡ୍। ବ୍ଲାକ୍ ହ୍ୟାଣ୍ଡ। ବ୍ଲାକ୍ ହ୍ୟାଣ୍ଡ। ଠିକ ଅଛି, ଠିକ ଅଛି, ଠିକ ଅଛି। ଯୁବରାଜକୁ ହତ୍ୟା କରିଥିବା ଲୋକଟି କେଉଁ ଜାତିର ଥିଲା? ଯଦି ଶୁଣିଥିବ ଠିକ ଭାବରେ ଆଲୋଚନା ତାହେଲେ କହିପାରିବ ନିହାତି। ଭେରି ଗୁଡ୍, ସର୍ବିଆ। ଅଷ୍ଟ୍ରିଆର ଚରମପତ୍ର, ଅଷ୍ଟ୍ରିଆ ଚରମପତ୍ର ପଠାଇଥିଲା କେଉଁ ଦେଶକୁ? ସର୍ବିଆକୁ। କେବେ ପଠାଇଥିଲା ଅଷ୍ଟ୍ରିଆ ଚରମପତ୍ର ପଠାଇଥିଲା ସର୍ବିଆକୁ? କିଛି ସର୍ତ୍ତ ଜୁଲାଇ 23। ଠିକ ଅଛି, ଅଷ୍ଟ୍ରିଆ ସର୍ବିଆ ଉପରେ କେବେ ଆକ୍ରମଣ କରିଥିଲା? ଏହାର ଆଉ ଗୋଟେ ପ୍ରଶ୍ନ ବି ହେଇପାରିବ, ଆମର ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1914 ଜୁଲାଇ 28 ତାରିଖ ଦିନ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କଲା, ଆଉ ପ୍ରଥମ ବିଶ୍ୱଯୁଦ୍ଧ ସେଇ ଦିନ ଆରମ୍ଭ ହେଲା। ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ଦେଶ ଭାଗ ନେଇଥିଲେ? କେତେ?
ସତିଶଟି ଦେଶ ଭାଗ ନେଇଥିଲେ ଠିକ ଅଛି ଏହି ଯୁଦ୍ଧରେ କେତେ ଲୋକ ମୃତ୍ୟୁବରଣ କରିଥିବାର ଅନୁମାନ କରାଯାଏ ସୈନ୍ୟମାନଙ୍କ ସହିତ ସାଧାରଣ ଲୋକ ମଧ୍ୟ ଏହି ଯୁଦ୍ଧରେ ଯୋଗ ଦେଇଥିଲେ ଭେରି ଗୁଡ୍ ଠିକ ଅଛି ଏହି ଯୁଦ୍ଧରେ ପ୍ରତ୍ୟକ୍ଷ ଭାବେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଶହେ କୋଟି ଠିକ ଅଛି ପ୍ରଥମ ବିଶ୍ୱ ଯୁଦ୍ଧରେ କେଉଁ ଦେଶର ଯୋଗଦାନ ଫଳରେ ଯୁଦ୍ଧର ମୋଡ ବଦଳିଗଲା ଯୁକ୍ତରାଷ୍ଟ୍ର ଆମେରିକା ଭେରି ଗୁଡ୍ ଯୁକ୍ତରାଷ୍ଟ୍ର ଆମେରିକା କେଉଁ ପକ୍ଷରେ ଯୁକ୍ତରାଷ୍ଟ୍ର ଆମେରିକା ଯୋଗ ଦେଲା କହିପାରିବ କି ଦୁଇଟି ପକ୍ଷ ଥିଲା ଆମର ପ୍ରଥମ ବିଶ୍ୱ ଯୁଦ୍ଧରେ କେନ୍ଦ୍ର ଶକ୍ତି ଆଉ ମିତ୍ରଶକ୍ତି ଭେରି ଗୁଡ୍ ଆଉ ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଶକ୍ତି ସପକ୍ଷରେ ଥିଲା ମିତ୍ର ଶକ୍ତି ଭେରି ଗୁଡ୍ ମିତ୍ର ଶକ୍ତି ସପକ୍ଷରେ କେତେ ମସିହାରେ ଯୋଗ ଦେଲା 1917 ମସିହା ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରୁ କେଉଁ ରାଜବଂଶର ଉଚ୍ଛେଦ ହେଲା ଭେରି ଗୁଡ୍ ହୋଏନଜୋଲେନ ରାଜବଂଶ ଶାସନ କରୁଥିଲା ଜର୍ମାନୀରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ସେହି ରାଜବଂଶର ଉଚ୍ଛେଦ ହେଲା ଆଉ ସେଠି କଣ ହେଲା ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା ଯୁଦ୍ଧ ପରେ କେଉଁ ଦେଶରୁ ରାଜତନ୍ତ୍ର ଲୋପ ହୋଇପାରି ନଥିଲା କିଛି ଦେଶରୁ ରାଜତନ୍ତ୍ର ଲୋପ ହୋଇନଥିଲା କେଉଁ ଦେଶ ଇଂଲଣ୍ଡ ଭେରି ଗୁଡ୍ ଇଂଲଣ୍ଡ ଇଂଲଣ୍ଡରୁ ବାକି ଯୋଉ ଅପସନ ଗୁଡାକ ଅଛି ସେଠି ରାଜତନ୍ତ୍ର ଲୋପ ହୋଇ ଗଣତନ୍ତ୍ର ପ୍ରତିଷ୍ଠା ହେଲା ଇଂଲଣ୍ଡରୁ ରାଜତନ୍ତ୍ର ଲୋପ ହୋଇନଥିଲା ତମ ପାଇଁ ଗୋଟେ ହୋମୱାର୍କ ଅଛି ପ୍ରଥମ ବିଶ୍ୱଯୁଦ୍ଧର ଅଗ୍ରଗତି ଓ ଫଳାଫଳ ବିସ୍ତୃତ ଭାବରେ ଆଲୋଚନା କର ଏଟା ଟିକେ ଲେଖିବା ପାଇଁ ଚେଷ୍ଟା କରିବ ତମର ଇତିହାସ ଶିକ୍ଷକଙ୍କୁ ଦେଖେଇବ ଧନ୍ୟବାଦ